মহাপাত্র নাম প্রেমিকা সদাচারী ବଙ୍ଗଦେଶ ବୋଲି ଗୋଟିଏ ରାଜ୍ୟ ଥିଲା। ବଙ୍ଗଦେଶରେ ଶ୍ରୀକୃଷ୍ଣ ମହାପାତ୍ର ରାଜା ଥିଲେ। ସେ କୃଷ୍ଣ ମହାପାତ୍ରଙ୍କର ଜଣେ ପତ୍ନୀ ଥିଲେ। ତାଙ୍କର ନାମ ହେଉଛି ଯେ କି କମଳା। ସେ କମଳାଙ୍କ ଗର୍ଭରୁ ଗୋଟିଏ ସନ୍ତାନ ଜନ୍ମ ହେଲାରେ ରଘୁନାଥ ବୋଲି ତାର ନାମ ଦେଇଥିଲେ। ଭୋଳା ଭୋଳା ଆନନ୍ଦ ମନରେ ପୁଣି ପାଳନ କରି ମହାପାତ୍ରଙ୍କର ଗୋଟିଏ ବୋଲି ପୁଅ ବାବୁରେ କୃଷ୍ଣ ମହାପାତ୍ର ଥିଲେ ଭକ୍ତ ଠାକୁରଙ୍କ ସେବକ। ସବୁବେଳେ ପ୍ରଭୁଙ୍କ ନାମ ଭଜନରେ ଦିନ କାଳ କଟିଯାଏ। କିନ୍ତୁ ବାପା ପୁତ୍ରଟି କଲା କଣ? ଇଏ ପିତାଙ୍କ କଥା ମାନି ଚଳିଲା। ସବୁବେଳେ ଠାକୁରଙ୍କୁ ଭକ୍ତି କଲା। ବାପାରେ ବସିକରି ଖାଇଲା। ଦିନକୁ ଦିନ ବଢି ବଢି ଚାଲିଲା। କହିବା ପରେ ଆସି 15-16 ବର୍ଷ ହେଲା। ତେଣୁ 15-16 ବର୍ଷ ଯେତେବେଳେ ହେଲା ପିତା ମାତା ବିଚାର କଲେ ଟୋକାଟା ବାଳୁଙ୍ଗା ହେଇଗଲା। ବାହାଘର କରିଦେବା ହେଲା। ଏହି କଥା କୃଷ୍ଣ ଏବେ ବିଚାର କରିଲେ। ଭଲା ଭଲା ବିଚାର କନ୍ୟାଟିଏ କରିବାକୁ ଗୋଟିଏ ମାତ୍ର ଝିଅ ଅତ୍ୟନ୍ତ ଅଲିଅଳି ଅତ୍ୟନ୍ତ ସୁନ୍ଦର। ବାବୁରେ କୃଷ୍ଣ ମହାପାତ୍ର ବୁଲି ବୁଲି ଯାଇ ସେଇ ଜାଗାରେ ପହଞ୍ଚିଲେ। ଇଏ ଝିଅଟିକୁ ଦେଖି ବୋହୂ କରିବା ପାଇଁ ମନରେ ସିଦ୍ଧାନ୍ତ କଲେ। ବିଚାର କରୁଛନ୍ତି ଅଙ୍ଗେ ବଙ୍ଗେ ପୁଣି ଅଙ୍ଗେ ବଙ୍ଗେ ଦେଖିଛି ଯେତେ ସୁନ୍ଦରୀ ଦେଖିଛି ଯେତେ ସୁନ୍ଦରୀ I'm not
ବିଚାର କରୁଛନ୍ତି ଅଙ୍ଗ ଦେଶ, ବଙ୍ଗ ଦେଶ, ମଗଧ ଦେଶ, ମୈଥିଳୀ ଦେଶ ଏମିତି ଅନେକ ରାଜ୍ୟ ମୁଁ ବୁଲିଛି କିନ୍ତୁ ଏଭଳି ସୁନ୍ଦରୀ ଝିଅ ନା ଏ ନାର ସୁନ୍ଦରୀ ନାର ସୁନ୍ଦରୀ ବୋପା ଏଭଳିଆ ସୁନ୍ଦରୀ କୋଉ ଦେଖେନି ନାର ସୁନ୍ଦରୀ ଆନ ନାରୀ ସିନା ମର୍ତ୍ତ୍ୟର ତଟିନି ଇଏ ତମ